નમસ્કાર, હું પ્રેરણા, સ્વાગત જણાવું છું મેકિંગ ઓફ ગોલમાલ લવકુ. ગોલમાલ લવરો એહી સિલસિલા આજે બી રહીબ જારી આઉ કિછી મેકિંગ સેગમેન્ટ સહિત. ઓફસ્ક્રીનર સ્ટોરી આપણક આગળ પ્રેઝેન્ટ કરીબી મુ. આરંભ કરીબા આજર એપિસોડ. નિજ પરફેક્ટ શોટ પાઈ ખૂબ ટેન્શન રે તમન્ના. ପ୍ରତ୍ୟେକଟି ସଟ୍କୁ ବାର ବାର ମନିଟରିଂରେ ଦେଖୁଛନ୍ତି କେତେ ପରଫେକ୍ଟ ହେଇଛି ପ୍ରତ୍ୟେକଟି ସଟ୍, ତା ତ ସିନେମା ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ. କିନ୍ତୁ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ତମନ୍ନାଙ୍କର ଏହି ସେଗମେଣ୍ଟରେ. एक दिन ये कहानी बनेगी, राजा मैं तेरा तू रानी बनेगी. हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी. हो नहीं सुनो तेरे पायलिया दोनों छम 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 तते प्यार करीबी तते प्यार करीबी प्यार करूंगी कुंचम कुंचम ओ मैं जानम ओ मैं जानम प्यार करूंगी कुंचम कुंचम ओ मैं जानम ओ मैं जानम. अरे ये कौन तमन्नांको मुहरे राग રાગ પછરે રહી છે કિછી ઇન્ટરેસ્ટિંગ રાજ. કોણ પઈ હસુ છંતી કુની કુની પિલા માને ચાલંતુ દેખીબા આમરો એ સિક્વન્સ રે. କେତେ ଗୁଳି ଫୁଟାଉଛୁ ଆଖିରେ ମତେ ଶୁଆଇ ଦଉନୁ ରାତିରେ. କେତେ ଗୁଳି ଫୁଟାଉଛୁ ଆଖିରେ ମତେ ଶୁଆଇ ଦଉନୁ ରାତିରେ. ଆ ବର୍ଡର ଡେଇଁ ଚାଲିଏ ଥରେ କଥା ହେଇଯିବା ଶାନ୍ତିରେ. ମମ୍ମି କସମ ମତେ ଯଦି ମମ୍ମି କସମ ମତେ ଯଦି କରିବୁ ନିତୁ ଲାଇକ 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 तो छत भीतर करी देवी सर्जिकल स्ट्राइक लो बेबी सर्जिकल स्ट्राइक. तो छत भीतर करी देवी सर्जिकल स्ट्राइक लो बेबी सर्जिकल स्ट्राइक. तो छत भीतर करी देवी सर्जिकल स्ट्राइक लो बेबी सर्जिकल स्ट्राइक. सो पडले पसिबो पसिबी ताले मेलबो ଆଚ୍ଛା
ଖୁବ୍ ଟେନସନ୍। ଡିରେକ୍ଟରଙ୍କର ପ୍ରତ୍ୟେକଟି ଫିଲ୍ମରେ ପ୍ରତ୍ୟେକଟି ସୁଟିଂ ବେଳେ କେବଳ ଗୋଟିଏ ହିଁ ଟେନସନ୍ ଥାଏ, ପ୍ରତ୍ୟେକଟି ସଟ୍କୁ ପରଫେକ୍ଟ କରିବାର। କିନ୍ତୁ ଏହି ଫିଲ୍ମରେ ବି ଆମର ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି ଅଛନ୍ତି ଟେନସନ୍ ପ୍ରତ୍ୟେକଟି ସଟ୍କୁ ନେଇ। ଚାଲନ୍ତୁ ଦେଖିବା ଆମର ଏହି ସେଗମେଣ୍ଟରେ। କେବଳ ହିରୋ ହିରୋଇନ୍ ବା ଡିରେକ୍ଟର ନୁହନ୍ତି, ଆମର କ୍ୟାମେରା ପର୍ସନ୍ ବି ଅଛନ୍ତି ଖୁବ୍ ଟେନସନ୍ରେ। ସମସ୍ତଙ୍କ ଟେନସନ୍ ପଛର ରାଜ ତ ଆମକୁ ଜଣା ଅଛି, କିନ୍ତୁ ଏଠି ଆମର କ୍ୟାମେରା ପର୍ସନ୍ଙ୍କର ଟେନସନ୍ର ରାଜ କ'ଣ, ଚାଲନ୍ତୁ ଦେଖିବା ଆମର ଏହି ସେଗମେଣ୍ଟରେ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁ ନିତୁ ଲାଇକ ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି ସର୍ଜିକାଲ ଷ୍ଟ୍ରାଇକ୍। ଚାଲିଛି ସୁଟିଂ, ସମସ୍ତେ ଅଛନ୍ତି ଖୁବ୍ ସିରିୟସ୍। ବାବୁଶାନ ଆଉ ତାଙ୍କ କୋଆର୍ଟିଷ୍ଟଙ୍କ ଭିତରେ କିଛି ଗୋଟେ ଡିସ୍କସନ୍ ଚାଲିଛି। ଡିସ୍କସନ୍ କ'ଣ ତା ତ ସିନେମା ରିଲିଜ୍ ପରେ ହିଁ ଜଣାପଡ଼ିବ, କିନ୍ତୁ ସିଚୁଏସନ୍ଟି କ'ଣ, ଚାଲନ୍ତୁ ନଜର ପକାଇବା। ପ୍ରତ୍ୟେକଟି ସିନେମାରେ କଳା ନିର୍ଦ୍ଦେଶକ ବା ଆର୍ଟ ଡିରେକ୍ଟର ବି ପ୍ଲେ କରନ୍ତି ଗୋଟେ ଭାଇଟାଲ ରୋଲ। ଠିକ୍ ସେମିତି ତରଙ୍ଗ ସିନେ ପ୍ରଡକ୍ସନ୍ର ଏହି ସିନେମାରେ ବି ଆର୍ଟ ଡିରେକ୍ଟର ଖୁବ୍ ସିରିୟସ୍। ଚାଲିଛି ଆର୍ଟ ଟିମ୍ର କିଛି ଜୋରସୋର କସରତ। କ'ଣ ଚାଲିଛି କସରତ, ଚାଲନ୍ତୁ ଦେଖିବା। ବାବୁଶାନ ଧରିଛନ୍ତି ହାତ, କିନ୍ତୁ ଆମ ନାୟିକା ତମନ୍ନାଙ୍କର ନୁହେଁ, ଆଉ କାହାର, କ'ଣ ପାଇଁ ଧରିଛନ୍ତି, ଚାଲନ୍ତୁ ଦେଖିବା। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରି ଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରି ଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରି ଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରି ଦେ। ଅର ଦୁନସି ଅର ଦୁନସି ନିଦ କାଇଁ ଚୋରି କରୁ ସ୍ୱପ୍ନ ଟିକେ ଭରି ଦେ। ଏକ ନା ଏକ ଦିନ ଇଏ କାହାନୀ ବନେଗି, ରାଜା ମେ ତେରା ତୁ ରାନୀ ବନେଗି। ହାଁ ଏକ ନା ଏକ ଦିନ ଇଏ କାହାନୀ ବନେଗି, ରାଜା ମେ ତେରା ତୁ ରାନୀ ବନେଗି। ହୋ ଲାଇଟ୍ ଶୁଣୁଥିବେ ପା
पायलिया तोरो छम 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 तते प्यार करीबी तते प्यार करीबी तते प्यार करीबी कुंचम कुंचम ओ मैं जानम प्यार करीबी कुंचम कुंचम ओ मैं जानम प्यार करीबी कुंचम कुंचम ओ मैं जानम फिलहाल आज एपिसोड को मुझे सारी देखा आपण सहित मेकिंग ऑफ गोलमाल लव रो आउ गोटे नुआ एपिसोड सहित आउ किछ नुआ स्टोरीज आउ किछ नुआ सीक्वेंसेस आउ किछ नुआ सेगमेंट सहित टिल देन हैव फन कीप वाचिंग तरंग म्यूजिक